ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସବୁଥର ପରି ଆଜି ମଧ୍ୟ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ କବିତା। ବନ୍ଧୁଗଣ, ଏବେ ଚାଲନ୍ତୁ କବିତାଟି ଆରମ୍ଭ କରିବା। କବିତାର ନାଁ ହେଉଛି ଖରା ଦିନ। ଆସିଛି ଖରା, ତାତୁଛି ଧରା, ଅସହ୍ୟ ତାତି ଜାଳି ଦିଏ ଜୀବ ଜଗତ ସାରା। ବହଇ ଝାଞ୍ଜି ପବନ, ସଞ୍ଜ ରାତି ଅବା ଦିନ, ତତଲା ଝାଞ୍ଜି ଜାଳିଦିଏ ବନ୍ଧୁ ଦେହ ଆଉ ମନ। ଶୁଖାଇ ଦିଏ ଆସି ନଈ ନାଳ ପୋଖରୀ, ଗ୍ରୀଷ୍ମ ଋତୁ ପଡ଼େ ସବୁ ଋତୁ ଉପରେ ଭାରି। ଜଳ ଟିକିଏ ବଞ୍ଚାଏ ଜୀବନ, ଜଳ ଟିକିଏ ବଞ୍ଚାଏ ଜୀବନ, ଜଳ ବିନା ଏ ଜୀବଜଗତ ହୁଏ ହୀନିମାନ। ଖରାଦିନ ଦିଏ ସବୁ ଆମ୍ବ ପଣସ ପଚାଇ, ଆଇସ୍କ୍ରିମ୍ ବାଲାର ଡାକକୁ କନ ରହିଥାଏ ଚାହିଁ। ଦହି ପଖାଳ ଲସି ଆଉ ରାବିଡ଼ିର ମଜା, ଖରାଦିନେ ଏସବୁର ଆଗ ହୋଇଥାଏ ଖୋଜା। ଅସହ୍ୟ ତାତିରେ କୋଇଲିର କୁହୁ କୁହୁ ତାନ, ମନକୁ ଭୁଲାଇ ବନ୍ଧୁ କରେ ଆନମାନ। ମଲ୍ଲି ଆଉ ଚମ୍ପା ଫୁଲର ବାସ, ମଲ୍ଲି ଆଉ ଚମ୍ପା ଫୁଲର ବାସ, ଖରାଦିନେ ଚହଟାଇ ଦିଏ ଚଉପାଶ। ବେଳେବେଳେ ନିଆଁ ଲାଗି ପୋଡ଼ିଯାଏ ଜଙ୍ଗଲ ବନ, ନିଆଁ ଝାସରେ ମଣିଷ ଆଉ ପଶୁ ହୁଅନ୍ତି ହୀନିମାନ। ପଖାଳ କଂସାରେ ଭରି ରହିଥାଏ ସବୁ ଓଡ଼ିଆଙ୍କ ଆଶା, ଖରାଦିନେ ବନ୍ଧୁ ପଖାଳ ହିଁ ଅଟେ ସାହା ଭରସା। ଖରାଦିନେ ବାହାରକୁ ଛତା ଜୋତା ଓଦା ଗାମୁଛା ଦରକାର, ଗଛରୁ ପତ୍ର ଝଡ଼ି ସବୁ ଦିଶେ ମରୁଭୂମି ପରି ପରିଷ୍କାର। ବରଷକ 12 ମାସ ଛଅ ଋତୁର ଆୟୁଷ, ସବୁଥିରେ ଖାପ ଖୁଆଇ ଚଳେ ଯିଏ ସେ ହିଁ ପ୍ରକୃତ ମଣିଷ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର କବିତା ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର କବିତା ଗୁଡ଼ିକୁ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ।